ଶ୍ରେଷ୍ଠ ସୃଷ୍ଟିରେ ସବୁଠୁ ସୁନ୍ଦର ନାରୀ, ଆଉ ଯେତେବେଳେ ନାରୀ ସଜେଇ ହୁଏ ସେତେବେଳେ ସେ ଦେବୀ ପରି ଲାଗେ। ଆଉ ବାହାଘର ସମୟରେ ତ କନ୍ୟା ସଜେଇ ହେବା ଅଧିକ ଗୁରୁତ୍ୱ ବହନ କରେ। ମୁହଁର ସାଜସଜା ସହିତ ଅଳଙ୍କାରରେ ସଜାଇ ହେଲେ ଫଟୋସୁଟ ଜମିଲା। ଏବେ ଚାଲିଛି ବିବାହ ଋତୁ, ଆଉ ଏ ବିବାହ ଋତୁରେ ବ୍ରାଇଡ୍ଙ୍କ ପ୍ରଥମ ପସନ୍ଦ ପାଲଟିଛି ଏୟାର୍ ବ୍ରଶ ମେକଅପ୍। ବ୍ରଶ ମାଧ୍ୟମରେ ତ୍ୱଚା ଉପରେ ହାଲକା ଫାଉଣ୍ଡେସନ ସ୍ପ୍ରେ କରାଯାଇଥାଏ, ଯାହା ସୁନ୍ଦର ଲୁକ୍ ଦେଇଥାଏ। କିନ୍ତୁ ମେକଅପ୍ ଆର୍ଟିଷ୍ଟଙ୍କ କହିବା ମୁତାବକ ମେକଅପ୍ ହେବା ପୂର୍ବରୁ ସଠିକ୍ ଫେସିଆଲ୍ର ମଧ୍ୟ ଆବଶ୍ୟକତା ରହିଛି, ଯେମିତିକି ବିବାହ କରୁଥିବା ଯୁବତୀମାନେ ସାଧାରଣତଃ ପୋର୍ଥ ପ୍ଲସ୍ ଓ ବ୍ରାଇଡ୍ ଗ୍ଲୋ ଆଦି ଫେସିଆଲ୍କୁ ଅଧିକ ପସନ୍ଦ କରୁଛନ୍ତି। ଏହି ଦୁଇ ଫେସିଆଲ୍ ଦ୍ୱାରା ମୁହଁରୁ କଳାଦାଗ, କଳାପଣ, ଆଖି ତଳର କଳାଦାଗ ଆଦି ଦୂର ହୋଇଥାଏ। ଏହା ସହ ତ୍ୱଚାରୁ ଭାଙ୍ଗ ଦୂର କରେ ଓ ତ୍ୱଚାକୁ ଅଧିକ ଉଜ୍ଜଳ କରାଏ। ଏହି ଦୁଇ ଫେସିଆଲ୍ର ଦାମ 3-4 ହଜାର ଟଙ୍କା ମଧ୍ୟରେ ରହିଥିବା ବେଳେ ବିବାହର 3-4 ଦିନ ପୂର୍ବରୁ ଏହାକୁ କରାଯାଇଥାଏ। କାହିଁକିନା ଜୀବନରେ ଥରେ ହିଁ ଏଇ ମୌକା ଆସେ ସବୁ ଝିଅଙ୍କ ଲାଇଫ୍ରେ, ଯେବେ ଆମେ ବ୍ରାଇଡ୍ ମାନେ ଗୋଟେ ବ୍ରାଇଡ଼ାଲ ଗେଟଅପ୍ ନଉ, ତ ବହୁତ ଏକ୍ସାଇଟେଡ଼ ଥାଏ। କାହିଁକିନା ସଜେଇବାକୁ କାହାକୁ ନ ଭଲ ଲାଗେ, ଖାସ କରି ନାରୀମାନଙ୍କର ଫେଭରେଟ୍ ହେଉଛି ସଜେଇବା। ମୁଁ ମୋର ମୋର ରିଙ୍ଗ ସେରିମୋନି, ମ୍ୟାରେଜ୍ ଆଉ ରିସେପ୍ସନ୍ 3 ଯାକ ସୋନୁ ମେକଓଭର୍ରେ ହେଇଛି। ବହୁତ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଇନଷ୍ଟାଗ୍ରାମ୍ରେ ଦେଖିଥିଲି, ଇନଷ୍ଟାଗ୍ରାମ୍ରେ ଦେଖିଲା ପରେ ମୋତେ ତାଙ୍କ ମେକଅପ୍ ବହୁତ ପରଫେକ୍ଟ ଲାଗିଥିଲା। ବ୍ରାଇଡ଼ାଲ ମେକଅପ୍ ନର୍ମାଲି 2-3 ଘଣ୍ଟା ଭିତରେ ସରେ, ଡିପେଣ୍ଡ କରେ ସ୍କିନ୍ ଆଉ ଡିପେଣ୍ଡ କରେ ମେକଅପ୍ର କ୍ୱାଲିଟି ଉପରେ। ଆଉ ଏବେ ଯେଉଁଟା ଚାଲିଛି ଏୟାରବ୍ରଶ ମେକଅପ୍, ତ ସେଥିରେ ଟିକେ କ'ଣ ନା ଟାଇମ୍ ଟିକେ ଅଧିକା ଲାଗେ, ବଟ୍ ଆମର ସ୍କିନ୍ ଟିକେ ନ୍ୟାଚୁରାଲ ଦେଖାଯାଏ ଆଉ ଫ୍ଲଲେସ୍ ରହେ, ଆଉ ସେଇଟା ଟିକେ ଲଙ୍ଗ ଲାଷ୍ଟିଂ ରୁହେ। ମୁଁ ବହୁତ ଅଳ୍ପ ଦିନରେ ବହୁତ କାମ କରିଛି, ତ ସେଥିପାଇଁ ବାପା ମାଆଙ୍କ ଆଶୀର୍ବାଦ ବହୁତ ଅଛି, ଆଉ ଠାକୁର ତ ସେମିତି ଅଛନ୍ତି ମୋ ସାଙ୍ଗରେ, ତ ସେଥିପାଇଁ ମୋତେ ଷ୍ଟ୍ରଗଲ୍ ବେଶୀ କରିବାକୁ ପଡ଼ିନି। ଖାଲି ସେତିକି ନୁହେଁ, ବ୍ରାଇଡାଲ ମେକଅପ୍ ସାଙ୍ଗକୁ ସମସ୍ତଙ୍କର ନଜର ଥାଏ କେଶ ବିନାଶ ଉପରେ। ମୁଖ୍ୟତଃ ବ୍ରାଇଡ୍ର ମୁହଁ ଅନୁସାରେ ହେୟାର ଷ୍ଟାଇଲ କରାଯାଇଥାଏ, ତା ସହ କେଶକୁ ଆଉ ଟିକେ ଆକର୍ଷଣୀୟ କରିଥାଏ ବିଭିନ୍ନ ରଙ୍ଗର ଫୁଲ, ସେ ପ୍ରାକୃତିକ ଫୁଲ ହେଉ କି କୃତ୍ରିମ। ହେୟାର ଷ୍ଟାଇଲରେ ଫୁଲର ଭୂମିକା ଗୁରୁତ୍ୱ ବହନ କରିଛି। ତ ମୁଁ ଯେତେବେଳେ ଯେମିତି ଗୋଟେ ଡିଜାୟର ଥାଏ ଯେ ମୁଁ ଏମିତି ଦେଖାଯିବାକୁ ଚାହୁଁଛି, ଯେମିତିକି ମୁଁ ମ୍ୟାରେଜ୍ରେ ମୁଁ ଥିମ୍ ରଖିଥିଲି ଯେ ଯୋଦ୍ଧା ଆକବର ଲୁକ୍, ତ ସେମାନେ ଏକ୍ଜାକ୍ଟଲି ମୋତେ ସେମିତି ହିଁ ରେଡ଼ି କରିଥିଲେ, ସୋ ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିଲା। ରିସେପ୍ସନ୍ରେ ମୁଁ ଆକ୍ଚୁଆଲି ଲାଇଟ୍ କଲର୍ ଅଛି, ମୋର ପିଙ୍କ୍ କଲର୍ ଅଛି, ସୋ ମୁଁ ଗୋଟେ ଲାଇଟ୍ ବାଲା ମେକଅପ୍ ନେଉଛି, ଦେନ୍ ହେୟାର୍ ଓପେନ୍ କରିବି ଆଉ ଦୁପଟା ପକେଇବିନି, କାହିଁକିନା ମୁଁ ମୋ ରିଙ୍ଗ ସେରିମୋନିରେ ମ୍ୟାରେଜ୍ରେ ଦୁପଟା ଲଗେଇଥିଲି, ତ ଗୋଟେ ସିମ୍ପଲ୍ ଆଣ୍ଡ ସୋବର ବାଲା ମେକଅପ୍ ନେଉଛି। ଯେତେ ନ୍ୟାଚୁରାଲ ଦେଖାଯିବ ସେତେ ଭଲ ଲାଗିବ, କାରଣ ଆଉ ନାହିଁ ହେବି କି ମେକଅପ୍ ପୋତିବା କି ଗୋଟେ ଲେୟାର୍ ଦେବା, ସେଇଟା ଆମର ନାହିଁ ଏବେ। ତ ଲୋକମାନେ ଏବେ ଯେତେ ଆମ ମେକଅପ୍ ନିଅନ୍ତୁ କି ଯେଉଁଠି ନିଅନ୍ତୁ, ଆଗ ମେକଅପ୍ ସର୍ଚ୍ଚ କରନ୍ତୁ, ସେମାନେ ପ୍ରଡ଼କ୍ଟ କ'ଣ ୟୁଜ୍ କରୁଛନ୍ତି ଆଉ ତାଙ୍କର ମେକଅପ୍ ଦେଖନ୍ତୁ, ଆକ୍ଚୁଆଲି ଆମେ ଫିଲ୍ଟର ପକାଉଛନ୍ତି ନା ନାହିଁ ସେଗୁଡ଼ା ଦେଖିବ, ଭିଡ଼ିଓରେ କ'ଣ କ'ଣ ରହୁଛି, ତ ନ୍ୟାଚୁରାଲି କେମିତି ଦେଖାହେଉଛି, ଏମିତି ନାହିଁ ଯେ ଫଟୋରେ ଭଲ ଦେଖାଯାଉଥିବ ଆଉ ରିଅଲରେ ଭଲ ଦେଖାଯାଉନଥିବ, ସେଟା ଗୋଟେ ରହେ। ତ ସେଥିପାଇଁ ଆପଣ ସର୍ଚ୍ଚ ରିସର୍ଚ୍ଚ କରିବା ଦରକାର। ସବୁ ନାରୀ ଚାହାନ୍ତି ସୁନ୍ଦର ହେବା ପାଇଁ, ଆଉ ଏହି ସୁନ୍ଦରତା ପାଇଁ ବ୍ରାଇଡାଲ ମେକଅପ୍ର ଗୁରୁତ୍ୱ ଅନେକ, ସେଥିପାଇଁ ତ ପ୍ରତି ବାହାଘରରେ ମେକଅପ୍ ଗୁରୁତ୍ୱପୂର୍ଣ୍ଣ ଅଂଶ ବହନ କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।